Hey, what's up guys? Welcome back to my new vlog. तब सकाळ बाजी 8:25 तो जस्ट ମୁଁ ଉଠିକି ସାରିଲିଣି ଟିକେ ଖରା ଟିକେ ବସିଛି କାରଣ ଥଣ୍ଡା ପ୍ରବଳ ହେଉଛି ଆଉ ଟିକେ ପୂର୍ବରୁ ତ ଯେତିକି ଥଣ୍ଡା ହେଇଥିଲା କାରଣ ଖରାଟା ଯେତେବେଳେ ପଡ଼ିଲା 7:30 ପାଖାପାଖିରେ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି ସେ କବାଟଟା ଦେଖିଥିବେ ସେ କବାଟଟା ମାନେ ଥଣ୍ଡା ହେଲେ ଶିଶିର ପାଣି ପଡ଼େ ଶିଶିର ପାଣି ପୁରା ଫୁଲ୍ ପଡ଼ିଯାଇଥିଲା ସେଥିପାଇଁ ଏଠୁ ମାନେ ଖରାଟା ଯେତେବେଳେ ପଡ଼ିଲା ପୁରା ଯେମିତି ପାଣିଟା ଯେମିତି ବାଷ୍ପ ହେଇକି ଯେମିତି ଧୂଆଁରେ ଉଡ଼ିছে ସେମିତି ପୁରା ଧୂଆଁ ହେଇକି ଉଠୁଥିଲା ତ ସେ ଏବେ ଜଷ୍ଟ ଉଠିକିନା ବସିଛି ଟିକେ ତାପରେ ନା ମାମା ଦେବ ଚାହା ବିସ୍କୁଟ୍ ଖାଇବି ତାପରେ ଟିକେ ପାଠ ବି ଅଛି ପଢ଼ିବି ଏଠି ଟିକେ ରଖିଛି ଟିକେ ପାଠ ଟିକେ ପଢ଼ିବି ତାପରେ କଲେଜ ତ ଆଜି ତ ରବିବାର ତାପରେ ଆଜି ଟିକେ ଯିବି ପରିବା ଟିକେ ହାଟକୁ ଯିବି ଆଣିତେ ପରିବା ତ ସେ ଆମର ତ ଭୋଜି ବି କରିବୁ ଆଉ ଭାବିଛୁ ଗୋଟେ ତ ଆପଣଙ୍କୁ ଦେଖୁଛି କେତେ ତାରିଖ ଆଜି ହେଲା 24 ତାରିଖ ମାନେ ଆମ 27 ତାରିଖ ଦିନ ଆମର ଭୋଜି ରଖିଛୁ ଗୋଟେ ତ ବଡ଼ ଆକାରରେ କରିବୁ ବୋଲି ଭାବିଛୁ ଦେଖିବା କ'ଣ ହେଉଛି ସବୁ ମୁଁ ମାନେ ପଇସା ଠୁଳେଇଲୁଣି ଆଉ 27 ତାରିଖ ଦିନ କରିବୁ ତ ସେ ଏବେ ତ ଏଇଠି ବସିଥିଲି ଟିକେ ଏଇନା ଟିକେ ମାମା ଦେବା ଚାହା ବିସ୍କୁଟ୍ ଖାଇସାରିଲା ପରେ ତାପରେ ବସିକି ଟିକେ ପାଠ ପଢ଼ିବି ତ ଆପଣଙ୍କୁ 10ଟା ଯେତେବେଳେ ଖାଇକି ହାଟ ବାହାରିବି ସେତେବେଳେ ଆପଣଙ୍କ ସହିତ ମିଳିବି 10:30 ତ ମୁଁ ଗୋଟେ କାମରେ ଯାଇଥିଲି ଟିକେ ବାହାରକୁ ତ ଏଇନା ଜଷ୍ଟ ନା ଆସିଲି ତ ମୁଁ ସକାଳୁ ତ କିଛି ଖାଇନଥିଲି କାରଣ ମାମା ଆଳୁଚପ୍ କରିଥିଲା ଖାଇନଥିଲି କାମରେ ଯାଇଥିଲି ଟିକେ ବାହାରକୁ ତ ସେ ମାମା କରିଛି ଆଳୁଚପ୍ ଆଉ ସେଇ ଟିକେ ବେସନ ବଡ଼ିଥିଲା ପକୁଡ଼ି ଭଳିଆ କରିଦେଇଛି ତ ସେ ଏଇନା ଜଷ୍ଟ ଖାଇବି ଖାଇସାରିଲା ପରେ ଆପଣଙ୍କ ସହିତ ମିଳିବି 1:34 ତ ଆଜି ଟିକେ ବହୁତ ଡେରି ହେଇଗଲାଣି ଫାଷ୍ଟ ଆମେ ଗଲୁ ସାଇକେଲଟା ଧୋଇତେ ଦେଖିପାରୁଥିବେ ସାଇକେଲଟା ଟିକେ ଧୋଇଛି ବୋଲି ଟିକେ ଚକଚକ କରିଛି କାରଣ କେତେ ଦିନଠୁ ଧୋଇନଥିଲି ତାପରେ ମାନେ ଯାଇଥିଲୁ କିଷ୍ଣା ମୁଁ ସବୁ ଯାଇଥିଲୁ ଟିକେ ସାଇକେଲ ଧୋଇତେ ତାର ଗାଡ଼ିଟା ତା ସ୍କୁଟିଟା ଧୋଇଲୁ ଆଉ ମୋ ସାଇକେଲଟା ଧୋଇଲୁ ତାପରେ ପାଖାପାଖି ହେଇଗଲା ତାପରେ ଏବେ ଯାଇକି ପରିବାପତ୍ର କିଣିକି ଆଣି ସାରିଲି 1:30 ହେଲାଣି ପାଖାପାଖି 1:40 ହେଇଗଲାଣି ତ ସେୟା ଏବେ ଜଷ୍ଟ ନା ପହଞ୍ଚି ତାପରେ ଟିକେ ନା ଗାଧିବି ଗାଧେଇଲା ପରେ ଖାଇବି ତ ଏବେ ତ ଏଇନା ଟିକେ ବସିକିନା ବାହାରେ ଟିକେ ଛିଡ଼ା ହେଇଥିଲି ବାହାରେ ଗାଧୋଇ ଭାବୁଛି ନହେଲେ ଭିତରେ ଗାଧୋଇବି ଦେଖିବା କ'ଣ ହେଉଛି ମୋବାଇଲଟା ବି ଅଧାବେଳେ ଏମିତି ମାନେ ଫୋକସ୍ ନେଉଛି ଗୋଟେ ପୁରା ବ୍ରାଇଟନେସ୍ଟା ପୁରା ବଢ଼େଇ ଦେଉଛି ଫେର କମେଇ ଦେଉଛି ତ ସେୟା ଏବେ ତ ଛିଡ଼ା ହେଇଛି ନା ଯିବି ଗାଧୋଇତେ ଗାଧୋଇକି ଆସିଲା ପରେ ଭୋକ ବି ଲାଗିଲାଣି ଖାଇବି ମାମା ଖାଇବାକୁ ଦେବ ସେତେବେଳେ ଆପଣଙ୍କ ସହିତ ମିଳିବି 56 ତ ଏବେ ଆମେ ଖାଇବାକୁ ବସିଥିଲୁ ଏଇନା ଆସିଛି ଆଜି ହଲୁ ତ ସେ ଏଇନା ଜଷ୍ଟ ନା ଖାଇତେ ବସିଛୁ ମାମା ଦେଲାଣି ଖାଇବାର ଅଛି ଭାତ ଚିକେନ୍ ଡାଲି ଆଉ ବିଲାତି ଖଟା ପାମ୍ପଡ଼ ସେ ଏଇଟା ହେଲା ସେଇ ପାମ୍ପଡ଼ ଏଇଟା ପାମ୍ପଡ଼ ତ ସେୟା ଏଇନା ଖାଉଛୁ ଖାଇସାରିଲା ପରେ ଆଜି ଟ୍ୟୁସନ୍ ନାହିଁ ଆଉ 3ଟା 3:30 ବେଳକୁ ଯିବି ଗୁଞ୍ଜନ ପାଖକୁ ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି 3:57 ତ ମୁଁ ଫାଷ୍ଟ ଯାଇଥିଲି ଗୁଡ଼ୁ ପାଖକୁ ଗୁଡ଼ୁ ଆଉ ରାଜା ପାଖକୁ ଯାଇଥିଲୁ ଟିକେ କାମ ଥିଲା ତ ସେଠି ହିସାବ କଲୁ ତାପରେ ମାନେ ଯିଏ ପଇସା ଦେବାର ଥିଲା କାରଣ ଭୋଜି କରୁଛୁ ଯିଏ ପଇସା ଦେବା କଥା ତାଙ୍କୁ ଫୋନ୍ କରି କହିଦେଇଛୁ ତ ଏଇନା ଆସିଛି ଗୁଞ୍ଜନ ପାଖକୁ ଟିକୁ ସିଏ ବସିଛି ଗୁଞ୍ଜନ ଏଇନା ସେ ଆସିବ ତାପରେ ଟିକେ ଭୋଜି ଲିଷ୍ଟଟା ବି କରିଥିଲୁ ଟିକେ ଠିକ୍ ଅଛି ନା ଟିକେ ଦେଖିବୁ ଏଇନା ବସିଛୁ ରାଜାମାନେ ଯାଇଛନ୍ତି ଗୋଟେ କାମରେ ସେମାନେ ଆସିଲାକୁ ପାଖାପାଖି 4ଟା 5ଟା ହେଇଯିବ ତ ସେ ଏବେ ଟିକେ ବସିଛୁ ଏଇଠି ହାଇବା ପାଖରେ ଦେଖିଥିବେ ଗୁଞ୍ଜନର ଘର ଏଇ ପାଖଟା ଏଇଟା ହେଲା ଗୁଞ୍ଜନ ଘର ତ ସେ ଏବେ ଏଠି ବସିଛୁ ଆଉ ଟିକେ ପରେ ତ କ'ଣ ସେ 5:30 ବେଳକୁ ଘରକୁ ପଳେଇବି ତ ଆପଣଙ୍କୁ ଏଇନା ତ କିଛି ଭିଡ଼ିଓ କରିବିନି ଆପଣଙ୍କ ସହିତ ଯେତେବେଳେ ଘରକୁ ଯିବି ସେତେବେଳେ ଆପଣଙ୍କ ସହିତ ମିଳିବି 6:46 ତ ମୁଁ ଜଷ୍ଟ ଏବେ ମାନେ ଘରେ ଆସିଲିଣି ପହଞ୍ଚିଲିଣି ପାଖାପାଖି 6ଟା ପାଖାପାଖିରେ ଘରକୁ ପଳେଇ ଆସିଲି ତାପରେ ଟିକେ ମାନେ ଗୁଡ଼ା ତ ଧୋଇକି ବସିଥିଲି ତ ଟିଭି ଦେଖୁଥିଲି ତ ଆଜି ସେ ଦିନଟା ସାରା ତ ବେଶୀ କିଛି କରିନି ସକାଳୁ ଉଠିଲି ଗଲି ଉଠିକି ଟିକେ ପାଠ ପଢ଼ିଲି ତାପରେ ଗଲି ପରିବା ଆଣି ଆସି ସାରିଲା ପରେ ତାପରେ ଖାଇଲି ତାପରେ ଯାଇଥିଲି ଟିକେ କାମ ଥିଲା କ'ଣ ନା ମାନେ ସେଇ ଭୋଜିର ଟେନସନ୍ ସବୁ ହେଇ ତ ଯାଇଥିଲୁ ସେଇ କାମ କରତେ ତାପରେ ସେଠୁ ଆସିଲୁ ତ ଆସିକି ତାପରେ ଏଇନା ସେ କ'ଣ ଚା ବିସ୍କୁଟ୍ ଟିକେ ଖାଇକି ତାପରେ ପାଠ ପଢ଼ତେ ବସିବି ତାପରେ ଟିଭି ଦେଖିବି ତାପରେ ଶୋଇପଡ଼ିବି ତ ସେ ଆଜି ବ୍ଲଗ୍ ପାଇଁ ଏତିକି କାରଣ ବ୍ଲଗ୍ଟା ବହୁତ ବଡ଼ ବି ହେଇଗଲାଣି ତ ସେ ଆଜି ବ୍ଲଗ୍ ପାଇଁ ଏତିକି ଯଦି ଆପଣ ମୋ ଭିଡ଼ିଓ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିଦେବେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ ଦେଖା ହେବ ନୂଆ ଭିଡ଼ିଓରେ ସେତିକି ପର୍ଯ୍ୟନ୍ତ